ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମ ଗାଁ ପୋଖରୀରେ ପାଖାପାଖି 500 ଗ୍ରାମର ଗୋଟେ କଙ୍କଡ଼ା ଧରା ହେଇଥିଲା। ତାକୁ ଧରିକି ଭଲସେ ନେଇକି ମା ତାକୁ ଭଲସେ ଭଙ୍ଗା ଭଙ୍ଗି କରିଦେଲା, ଆଉ କେହି ଭାଙ୍ଗି ପାରିଲା ନାହିଁ, କାହିଁକି ସେ କଙ୍କଡ଼ା ରାଗ ବହୁତ ଥିଲା। ମା ଭଲସେ ତାକୁ ଭଙ୍ଗା ଭଙ୍ଗି କରିକି ଭଲସେ ସଫା କରିକି ନେଇ ଆସି କଙ୍କଡ଼ାଟିକୁ ଭଲସେ ସଫା କରିକି ନେଇ ଆସିଲା ପରେ ସେଥିରେ ହଳଦୀ ଲୁଣ ଗୋଳେଇକି ରଖିଦେବା। ତାପରେ କଖାରୁ ଆଳୁକୁ ଭଲସେ କାଟିକି ସଫା କରି ରଖିଦେବା। ତେଲରେ ପଞ୍ଚଫୁଟଣ, ହଳଦୀ ଗୁଣ୍ଡ ଦେଇକି କଙ୍କଡ଼ାଟିକୁ ଭଲସେ ଏପଟ ସେପଟ ଟିକେ ଭଜା ଭଜି କରିଦେଇକି ସେଥିରେ କଖାରୁ ଆଳୁ ପକାଇଦେବା। କଖାରୁ ଆଳୁ ଟିକେ ହେଇ ଆସିଲା ପରେ ସେଥିରେ ତେନ୍ତୁଳି ପାଣି ଦେଇଦେବା। ତେନ୍ତୁଳି ପାଣି ଦେଇକି ସେଥିରେ ଲୁଣ, ଚିନି, ଲଙ୍କା ଗୁଣ୍ଡ ଦେଇକି ଭଲସେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ କିଛି ଟାଇମ୍ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଫୁଟି ଆସିଲା ପରେ ତାପରେ ହେଇଗଲା ଆମର କଙ୍କଡ଼ା ତରକାରୀ। ଖାଇବା ପାଇଁ ବହୁତ ସାରା ଟେଷ୍ଟି। ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ।